ରୁ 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 ରୁ, ସେମିତି କେମିତି ପଳେଇ ଯାଉଛ? ମୋ ଭିଡ଼ିଓଟାକୁ ଦେଖିକି ଯିବ ନା। ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିଦେବା। ନମସ୍କାର ସାଙ୍ଗମାନେ, ମୁଁ ଦୀପ୍ତି, ସ୍ୱାଗତ କରୁଛି ମୋ ଦୀପ୍ତି ଓଡ଼ିଶା ଡାଏରୀକୁ। ଆଜି କ'ଣ ରୋଷେଇ କରିବା ପାଇଁ ଯାଉଛେ ଆପଣଙ୍କୁ କହୁଛି। ଆଜି ବୁଟ ଡାଲିରେ ବରା କରିବା, ବେସନ ଆଉ ପିଆଜ ଦେଇକି। ଚାଲନ୍ତୁ ସାଙ୍ଗମାନେ, ବୁଟ ଡାଲିକୁ ବତୁରେଇକି ରଖିଥିବା, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିଦେଇ ସାରିଲା ପରେ ଆଣିକି ତାକୁ ଏଠି ବେସନ ଦେବା। ବେସନ ଦେଇ ସାରିଲା ପରେ ଗୋଟା ଜିରା ଆଉ ଲୁଣ ପକାଇବା, ହେଲା କି? ଆଉ ଗ୍ରାଇଣ୍ଡିଙ୍ଗ କରିଦେଇଥିବେ ଲଙ୍କା, କଞ୍ଚା ଲଙ୍କା, ନହେଲେ ଆପଣ ଦେଇପାରିବେ ଗୁଣ୍ଡ ଲଙ୍କା, ଯାହା ବି କରିପାରିବେ। ଆଉ କରିସାରିଲା ପରେ ଲଙ୍କା ଗୁଣ୍ଡ ଦେବେ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଦେଇକି ଏଠି ତେଲ କଢ଼େଇରେ ଗରମ କରିବା। ଆଉ ପିଆଜ ପକାଇ ନେଇଥିବେ, କାଟିଥିବେ, ରଖିଥିବେ। ତାପରେ ଏଠି ବରା ଆପଣ ଛୋଟ ଛୋଟ କରିକି ପିଆଜି ବରା ଯେମିତି କରନ୍ତି ସେମିତି ଆପଣମାନେ ଏଠି ଛାଙ୍କିବେ। ଦେଖନ୍ତୁ, ମୋର ତ ସାଇଜ୍ ହେଉନି, ଆପଣମାନଙ୍କର ସାଇଜ୍ କରିକି କରିବେ। ମୁଁ ଏମିତି କରିଦେଉଛି ଆଉ କଲେ ବଢ଼ିଆ ଟେଷ୍ଟି ଲାଗିବ। ସାଙ୍ଗମାନେ, ଏମିତି କେବେ ଆପଣ ଖାଇଛନ୍ତି କି? କମେଣ୍ଟରେ ନିହାତି କହିବେ। ଆଉ ଯଦି ବି ଖାଇନାହାନ୍ତି ବା କରିନାହାନ୍ତି, ଏବେ ଯାଆନ୍ତୁ ତିଆରି କରନ୍ତୁ, ବହୁତ ଭଲ ଟେଷ୍ଟି। ପିଆଜି ବରା ଠାରୁ ଇଏ ବୁଟ ଡାଲିରେ ବରା ବହୁତ ଟେଷ୍ଟି, ବହୁତ ଭଲ ବି ଲାଗେ, ହେଲା କି? ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା, ହେଲା କି? ଏ ଦେଖନ୍ତୁ, ହେଇସାରିଲା ପରେ ଉଲଟେଇ ଦେବେ। ଉଲଟେଇ ଦେଇ ସାରିଲା ପରେ ତାପରେ ତାର ହେଇଯିବ ଦୁଇ ସାଇଡ଼୍। ହେଇଗଲା ପରେ ତାକୁ ନେଇ ଆସିବେ ବାହାରକୁ, ଖୋଲି ଆଣିବେ। ବାହାରକୁ ଖୋଲି ଆଣିକି ଟମାଟୋ ସକ୍ସ, ଚିଲି ସକ୍ସ ଦେଇକି ଆପଣମାନେ ଏଟାକୁ ଖାଇପାରିବେ। କେତେ ସୁନ୍ଦର ଟେଷ୍ଟି, ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ଆଉ ନ ଲାଗେ ମୁଁ କେମିତି ଜାଣିବି? ଆପଣମାନେ ନ ଖାଇଲେ ଆଉ ନ କମେଣ୍ଟ ନ କଲେ ମୁଁ ଜାଣିବି କେମିତି? ଆଉ ସାଙ୍ଗମାନେ, ଗୋଟେ କଥା, ମୋର 1K subscribe ହେବାକୁ ଆଉ କେତେ ବାକି ଅଛି କମେଣ୍ଟରେ ପ୍ଲିଜ୍ କହିବେ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରି ରଖିଛନ୍ତି, ତାଙ୍କମାନଙ୍କୁ ଧନ୍ୟବାଦ। ସାଙ୍ଗମାନେ, ମୋ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ? ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିବେ ସାଙ୍ଗମାନେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।